ବିକାଶ କେବଳ ରାସ୍ତା, ସେତୁ କିମ୍ବା ଅଟ୍ଟାଳିକା ନିର୍ମାଣର ନାମ ନୁହେଁ। ବିକାଶର ପ୍ରକୃତ ଅର୍ଥ ହେଉଛି ଲୋକଙ୍କ ଜୀବନକୁ ଅଧିକ ସହଜ, ସୁରକ୍ଷିତ, ସ୍ୱଚ୍ଛ ଏବଂ ସମୃଦ୍ଧ କରିବା। ଏକ ଏଭଳି ସହର ଗଢ଼ିବା ଯେଉଁଠି ପ୍ରତ୍ୟେକ ନାଗରିକ ଉନ୍ନତ ସେବା, ଉନ୍ନତ ସୁବିଧା ଏବଂ ଉନ୍ନତ ଜୀବନମାନର ଅନୁଭବ କରିପାରିବେ। ଏହି ଦୃଷ୍ଟିକୋଣକୁ ନେଇ ପୁରୀରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ସହରୀ ସଚେତନତା ଓ ନାଗରିକ ସହଭାଗିତା କାର୍ଯ୍ୟକ୍ରମ ବିକାଶର ଧାରା ଓଡ଼ିଶା ସାରା। 2 ବର୍ଷ ମଧ୍ୟରେ ସହରାଞ୍ଚଳ ବିକାଶ କ୍ଷେତ୍ରରେ ହୋଇଥିବା ବିଭିନ୍ନ ଉଲ୍ଲେଖନୀୟ ପଦକ୍ଷେପ ଏବଂ ସଫଳତା ଏହି ମଞ୍ଚରେ ଉପସ୍ଥାପିତ ହୋଇଥିଲା। ଯେତେବେଳେ ସ୍ୱାଧୀନତା ସମୟରେ ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆତ୍ମା ରହୁଛି ଭାରତର ଗ୍ରାମ ଗୁଡ଼ିକରେ, କେନ୍ଦ୍ର ବିନ୍ଦୁ ଅଛି ସହର। ବିନା ନଗରରେ ଗୋଟେ ଦେଶ ବିକଶିତ ଦେଶ ହେଇପାରିବ ନାହିଁ। ନଗର ଉନ୍ନୟନ ବିଭାଗ ସାଙ୍ଗରେ ଯେ ଜଡ଼ିତ ଅଛନ୍ତି, ସେମାନେ ଭାବିବା କଥା ଆମର କେତେ ଗୁରୁ ଦାୟିତ୍ୱ ଅଛି। ପୂର୍ବତନ ଜିଲ୍ଲାପାଳ ମହୋଦୟଙ୍କର ବାର୍ତ୍ତା ଥିଲା ଯେ ଅଳିଆକୁ ଭିକ୍ଷା ସ୍ୱରୂପ ନିଜ ହାତରେ ସ୍ୱଚ୍ଛ ସବାରିରେ ଦିଅନ୍ତୁ, ଯାହାକି ପବିତ୍ର ମାଟିକି ଆମର ଅଳିଆ ସ୍ପର୍ଶ ନ କରୁ। ଏହା ଆଜି ସକ୍ସେସ୍ର ରୂପାୟନ ନେଇଛି, ଯେଉଁଟାକି ଆମେ ୱେଲ୍ଥ ଆମେ କରିପାରୁଛୁ। ତାହା ଆଉ ଆବର୍ଜନା ବା ବର୍ଜ୍ୟବସ୍ତୁ ହେଇକି ନାହିଁ, ତାହା ସମ୍ପଦର ରୂପାୟନ ନେଇଛି। ଜଳର କେମିତି ପ୍ରଦୂଷଣ କରିବେ ବା ଜଳ ଟେଷ୍ଟିଂ ଆମେ କରୁଛୁ। ଜଳକୁ କେମିତି ନଷ୍ଟ ନ କରିବେ, ତା ବିଷୟରେ ବି ବୁଝାଉଛୁ। ଆଉ ଜଳକର ଆଦାୟ କରୁଛୁ, ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରୁଛୁ, ସିୱରେଜ କଲେକ୍ସନ ବି ଆଦାୟ କରୁଛୁ। କ୍ୟୁଆର୍ କୋଡ୍ ଆଧାରିତ ନୂତନ ଜନ ଅଭିଯୋଗ, ମତାମତ ଓ ପରାମର୍ଶ ପ୍ଲାଟଫର୍ମର ମାନ୍ୟବର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଭାଗର 2024ରୁ 2026 ପର୍ଯ୍ୟନ୍ତ 2 ବର୍ଷର ସଫଳତା ରିପୋର୍ଟ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏହି ରିପୋର୍ଟ କେବଳ ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର ଦସ୍ତାବିଜ ନୁହେଁ, ବରଂ ସ୍ୱଚ୍ଛତା, ଜବାବଦେହିତା ଓ ଜନକୈନ୍ଦ୍ରିକ ଶାସନ ବ୍ୟବସ୍ଥା ପ୍ରତି ଏକ ଦୃଢ଼ ପ୍ରତିବଦ୍ଧତାର ପ୍ରତିଫଳନ। ଆପଣମାନଙ୍କର ସରକାର, ଲୋକଙ୍କ ସରକାର ଏବେ ଚିନ୍ତା କରିଛନ୍ତି, ଖୁବ୍ ଜଲ୍ଦି ଆପଣଙ୍କର ୱେଷ୍ଟ ଟୁ ବାୟୋଗ୍ୟାସ୍ ଏବଂ waste to energy, waste to charcoal ଆଉ waste to fish feed, animal feeds ବନିବାକୁ ଯାଉଛି। ଆମେ ଯଦି ଅଳିଆଟି ଭିକ୍ଷା ଆକାରରେ ସରକାରକୁ ଦେଲୁ, ସରକାର ସେଟା ଆପଣମାନଙ୍କର ସେବାରେ ନିଶ୍ଚିତ ଭାବରେ ତାକୁ ଲଗେଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ଫଳରେ ମୋ ପରିବାର ଦୀର୍ଘ ଦିନ ଧରି ପକ୍କା ଘର ସ୍ୱପ୍ନ ସାକାର ହୋଇଛି। ତା ଛଡ଼ା ଲୋକମାନଙ୍କର ବିଶ୍ୱାସ, ଭରସା ଆଉ ସ୍ନେହ ପାଉଛୁ। ସ୍ୱତନ୍ତ୍ର ଜଳରାତି ରୂପେ ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛୁ। ସେଥିପାଇଁ ୱାଟକୋ ଏବଂ ମ୍ୟୁନିସିପାଲିଟିକୁ ଅଶେଷ ଅଶେଷ ଧନ୍ୟବାଦ। ବିକାଶର ଧାରା ଅବିରାମ। ସମୃଦ୍ଧ ସହର, ସଶକ୍ତ ନାଗରିକ ଏବଂ ଉଜ୍ଜ୍ୱଳ ଭବିଷ୍ୟତର ଲକ୍ଷ୍ୟ ନେଇ ଆଗେଇ ଚାଲିଛି ଓଡ଼ିଶା।